ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାରେ କାରିଗର ମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥର ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିରଟି ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। 7ଟି ପଥର ଘୋଡ଼ା ଦେଖା ହେଲା। ମନ୍ଦିରଟିର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷ ରାଜତ୍ୱ ଖର୍ଚ୍ଚ ହୋଇଥିଲା। तू जा खाई सोई पड़ू भोरू भोरू तू तो बापा पाखु जीवु। हो धर्मा उठ सकाळ हेलाणी पुणी कोणार्क जीवु कि नहीं? खाइबा तू दे। हौ जा ने एइटा आम बाड़ी रो कोड़ी ଏହା ଦେଖିଲେ ତୋ ବାପା ତତେ ଚିହ୍ନି ପାରିବେ। ହଉ ବୋଉ ମୁଁ ଏବେ ଆସୁଛି। ହଉ ଭାଇ କୋଣାର୍କ ମନ୍ଦିର କେତେ ବାଟ? ଟିକେ ବାଙ୍କେଇ ଗଲେ କୋଣାର୍କ ମନ୍ଦିର ଦେଖାଯିବ। ଛୋଟ ପିଲାଟି କାହିଁକି କୋଣାର୍କ ମନ୍ଦିର ଯାଉଛି? ଧନ୍ୟବାଦ ଭାଇ। ଭାଇ କୋଣାର୍କ ମନ୍ଦିର କେତେ ବାଟ? କୋଣାର୍କ 500 ବଡ ମନ୍ଦିର। ତୁ ଠିକ ବାଟକୁ ଆସିଛୁ। ମହାମନ୍ତ୍ରୀ ବିଶୁଙ୍କୁ ଆଦେଶ ଦିଅ, ମୁଁ ତାଙ୍କୁ ସାକ୍ଷାତ କରିବା ପାଇଁ। ରାଜା ଆଦେଶ ଦେଇଛନ୍ତି, ଆସ ବସିତ। ବିଶୁ ମନ୍ଦିର କାମ କେତେ ବାଟ ଗଲା? ମନ୍ଦିରର ସବୁ କାମ ସରିଲାଣି, ଖାଲି ଦଧି ନଉତି ବସା। ବିଶୁ ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି। ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ ବାସ କାରିଗରଙ୍କ ମୁଣ୍ଡ କାଟିବ। ଆଜ୍ଞା ମଣିମା। ତୁ କିଏ? ମୁଁ ବିଶୁ ମହାରାଣୀଙ୍କ ପୁଅ। ଆରେ ତୁ ଆମ ବିଶୁର ପୁଅଟି? ହଁ। ଆ ତ ବାପା ସହିତ ଦେଖା କର। ଆରେ ବିଶୁ, ଏ ବିଶୁ ଦେଖିଲୁ କିଏ ଆସିଛି? ଏ ଛୋଟ